ଏବେ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରର ଖର୍ବା ଗାଁରେ। ଆଜ୍ଞା, ପକ୍କା ଘର ପାଇଛୁ, ଆମ ପ୍ଲାଷ୍ଟର ନାହିଁ, ଜରକା ନାହିଁ, ଘର ପରା ଆମର ମୂଳରୁ ନାହିଁ। ମୋର ପକ୍କା ଘରଟାରେ ଆମେ ବୁଢ଼ୀ ବୁଢ଼ା ଶୋଉଛୁ, ଆଉ ଏଇ ପିଲାରେ ସେଇ ପିଲାରେ କୁକୁର ମିତି ଆମେ ଶୋଇ ପଡ଼ୁଛୁ। ଘର ନାହିଁ, ଆଉ ଇଏ ଲାଷ୍ଟିନ ଘର ନାହିଁ, ଚାଉଳ କାର୍ଡ ବି ନାହିଁ। ନାହିଁ, ଘର ପାଇଁ ଟଙ୍କା ଆସିଥିଲା। ଆଜ୍ଞା, ପଇସା ଉଠେଇକି କେ କାଇ ନେଲା ମୁଁ ଜାଣିନି। ତୁମ ନାଁରେ ଯୋଉ ଆସିଥିଲା ତାକୁ ଖାଇଦେଇଛନ୍ତି, ଆଉ ସେ ଆମେ ଚାତ ଘର ପାଇନୁ। ସେମାନେ ତ ଆଜ୍ଞା ସବୁ ଏମିତି ନୁଠି ନୁଟାକିରେ ସବୁ ଖାଇ ଦଉଛନ୍ତି, କିଛି ଜାଣିନି ଆଜ୍ଞା। ମୁଁ ମୂର୍ଖ ଲୋକ ଆଜ୍ଞା, କ'ଣ କରିବି? ତିନି ଥର ପଇସା ଉଠେଇକି ନେଇଛନ୍ତି ଆଜ୍ଞା। ଫାଷ୍ଟରୁ ଦୁଇ ଦୁଇ ପଇସା ଦେଇ ଦେଇକି ଘରକୁ ଆତେଇ ଦେଉଛନ୍ତି ଯେ ଆପଣ ଟ୍ରିପ ଦିଅନ୍ତୁ, ପଇସା ଆପଣ ଉଠିଲେ ମୁଁ ଘର କରିବି। ଇଏ ପ୍ରାୟ ପ୍ରାୟ ସମସ୍ତଙ୍କର ଏଇ କଥା, ସମସ୍ତଙ୍କର ଏଇ ଗୋଟିଏ କଥା। 80% କାମ ହେଇଛି, 0% କହିଲେ ମଧ୍ୟ ଭୁଲ ହବ ନା। ସେମାନେ ଯୋଉ ରେଟ୍ରେ ଶୋଷଣ କରୁଛନ୍ତି ଗରିବ ଆଦିବାସୀ ମାନଙ୍କୁ, ଯେ କଠୋର କାର୍ଯ୍ୟାନୁଷ୍ଠାନ ହବା ଦରକାର, ତାଙ୍କ ଉପରେ କଣ ଆକ୍ସନ ହବା ଦରକାର? ଗିରଫ ହେଇକି ତାଙ୍କୁ ଜେଲ ପଠାଇବା ଦରକାର? ମୁଁ ତ ସେ କଥା କହୁନି। ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କାମ କରୁଛି, ସେମାନଙ୍କ ବିକାଶ ପାଇଁ କି କୌଣସି ଯୋଜନା ଆଗ ହାତ ପାହାନ୍ତରେ ପହଞ୍ଚି ପାରୁନି। ପକ୍କା ଘର ହଡ଼ପ କେନ୍ଦୁଝର ହରିଚନ୍ଦନପୁର ଖରବା ଗାଁରୁ, ମହାପଞ୍ଚାୟତ, ରବିବାର ରାତି 8:00।